ଜିଓ ଦେଲା ବଡ଼ ଝଟକା, ବନ୍ଦ କଲା ଏହି ଶସ୍ତା ପ୍ଲାନ୍। ତେବେ ଆସନ୍ତୁ, ଜିଓ କେଉଁ ଶସ୍ତା ପ୍ଲାନ୍କୁ ବନ୍ଦ କରିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜିଓ ନିଜର ରିଚାର୍ଜ ପ୍ଲାନ୍ରେ କିଛି ପରିବର୍ତ୍ତନ କରିଛି ଏବଂ କମ୍ପାନୀ ନିକଟରେ ହିଁ 249 ଟଙ୍କାର ପ୍ଲାନ୍କୁ ହଟାଇଥିଲା। ଏବେ କମ୍ପାନୀ ଆଉ ଏକ ଶସ୍ତା ପ୍ଲାନ୍କୁ ବନ୍ଦ କରିଦେଇଛି। ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା 1.5 GB data ଥିବା ଶସ୍ତା ପ୍ଲାନ୍କୁ ବନ୍ଦ କରିଛି। ଏହି ପ୍ଲାନ୍ଟି ହେଉଛି 799 ଟଙ୍କିଆ ପ୍ଲାନ୍। ଏହି ପ୍ଲାନ୍ରେ ଦୈନିକ 1.5 GB data, ଅସୀମିତ କଲିଂ ଓ ଦୈନିକ 100 SMS ସହ ଆସୁଥିଲା। ଏବେ ଏହି ପ୍ଲାନ୍ ଆଉ କମ୍ପାନୀ ୱେବସାଇଟ୍ରେ ଉପଲବ୍ଧ ହେବ ନାହିଁ। 799 ଟଙ୍କାର ଏହି ପ୍ଲାନ୍ 84 ଦିନର ସମୟସୀମା ପର୍ଯ୍ୟନ୍ତ ଆସିଥାଏ। ଏହା ବ୍ୟତୀତ କମ୍ପାନୀ ଜିଓ ଟିଭି ଓ ଜିଓ କ୍ଲାଉଡ୍ ଆକ୍ସେସ୍ ମଧ୍ୟ ଅଫର୍ କରୁଥିଲା। ଏସବୁ ସୁବିଧା ଥିବା ପ୍ଲାନ୍କୁ ରିଚାର୍ଜ କରିବାକୁ ହେଲେ ଏବେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଉପଭୋକ୍ତାଙ୍କୁ ଏସବୁ ସୁବିଧା ପାଇଁ 90 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଆପଣଙ୍କୁ 889 ଟଙ୍କାରେ ମାତ୍ର 84 ଦିନ ସମୟସୀମା ପାଇଁ ଦୈନିକ 1.5 GB data, ଅସୀମିତ କଲିଂ ଓ ଦୈନିକ 100 SMS ମିଳିବ। ଏହି ପ୍ଲାନ୍ରେ ଜିଓ ସାୱନ୍ ପ୍ରୋର ଆକ୍ସେସ୍ ମଧ୍ୟ ମିଳିବ।